କଟକରେ ଯେତେବେଳେ କର୍ଫ୍ୟୁ ଲାଗିଥିଲା ଆଉ ଇଣ୍ଟରନେଟ୍ ବି ବନ୍ଦ ହେଇଯାଇଥିଲା, ପୁରୀ। ସେତେବେଳେ ଆମେ ବାହାରି ଯାଇଥିଲୁ ପୁରୀ। କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଯାଇଛି, ଜଗନ୍ନାଥଙ୍କ ଦର୍ଶନ ବି ହେଇଯିବ। ତ ଫାଷ୍ଟ ଆମେ ଯାଇକି ହୋଟେଲ ରୁମ୍ରେ ଟିକେ ରେଷ୍ଟ କଲୁ। ତାପରେ ପିଲାମାନେ ଫଟାଫଟ ରେଡ଼ି ହେଇକି ବାହାରି ଗଲେ ସୁଇମିଂ ପୁଲ୍। ଯାଅ, ଦେଖିବ ବାଲକୋନିରେ ସୁଇମିଂ ପୁଲ୍, ଝରକା ପଟେ ସୁଇମିଂ ପୁଲ୍। ସିଧା ଜଲପରି ଭଳିଆ ଜମ୍ପ କରିବ ଗୁଣ୍ଡୁ। ପିଲାମାନେ ତ ଯାଇକି ସୁଇମିଂ ପୁଲ୍ରେ ପହଞ୍ଚିଗଲେ। ମୁଁ ଯେମିତି କ୍ୟାମେରା ଅନ୍ କରିଛି, ଗୋଟେ ଛୋଟ ଛୁଆଟା ସିଧା ମୋ କ୍ୟାମେରା ସାମ୍ନାକୁ ଆସିଲା ଆଉ ଚିଜ୍ କହିଦେଇକି ପଳେଇଲା। ବହୁତ ହି ଫନି ଥିଲା। ସୁଇମିଂ ପୁଲ୍ରେ ଗୁଣ୍ଡୁ ଆମର ରିଲାକ୍ସ କରୁଛି। କ'ଣ କାନରେ ହାତ ଦେଇକି ସେ ୟୋଗା ପୋଜ୍ରେ ଅଛି ଆଉ ସେ କହୁଛି, ସୁଇମିଂ ପୁଲ୍ରେ ଏମିତି ରିଲାକ୍ସ କରାଯାଏ। ଆମେ ଯେତେବେଳେ ବି ଯାଇ ପୁରୀ ଯାଇକି ପହଞ୍ଚୁ, ଆମ ଛୁଆମାନଙ୍କର ମାଇଣ୍ଡରେ ଫାଷ୍ଟ ଜିନିଷଟା ଥାଏ ସୁଇମିଂ ପୁଲ୍। ସୁଇମିଂ ପୁଲ୍ରେ ଯାଇକି ଘଣ୍ଟେ 2 ଘଣ୍ଟା ଡେଇଁ ସାରିଲା ପରେ ତାଙ୍କର 50% ଏନ୍ଜୟମେଣ୍ଟ ତ ସେଇଠି ହିଁ ହେଇଯାଏ। ସୋ ଆମେ ସୁଇମିଂ ପୁଲ୍ରେ କିଛି ସମୟ ପିଲାମାନେ ଏନ୍ଜୟ କଲେ। ମୁଁ ତ ପାଣି ଭିତରକୁ ଯାଇନଥିଲି। ଏମିତି ଆଖି ବନ୍ଦ ଆଉ କରିକି। ତାପରେ ଆମେ ବାହାରି ଯାଇଥିଲୁ ହଉ, ବୁଝିଲି ଆଉ। ରେଷ୍ଟୁରାଣ୍ଟ। ଲଞ୍ଚ ବି କରିବାର ଅଛି, ଭୋକ ଲାଗିଲାଣି ଜୋରରେ। ତ ସୁଇମିଂ ପୁଲ୍ରୁ ରୁମ୍କୁ ଆସିଲେ, ପିଲାମାନେ ଫ୍ରେଶ୍ ହେଇଗଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତାପରେ ଆମେ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ବହୁତ ହି ଭଲ ଥିଲା। ସେଇଠି ଖାଇବା ବି ବହୁତ ଟେଷ୍ଟି ଥିଲା। ଫାଷ୍ଟ ତ ଆମକୁ କମ୍ପ୍ଲିମେଣ୍ଟରେ ଦିଆଯାଇଥିଲା ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼। ଆଉ ତାପରେ ଆମର ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ବେବିକର୍ନ କ୍ରିସ୍ପି ଚିଲି। ଆଉ ମେନ୍ କୋର୍ସରେ ଆମର ଥିଲା ପନିର ବଟର ମସାଲା, ଫ୍ରାଇଡ଼୍ ରାଇସ୍ ଆଉ ନାନ୍। କାର୍ତ୍ତିକ ମାସ, ତ ଆମେ ନନଭେଜ୍ ଅର୍ଡ଼ର କରିନୁ। କାର୍ତ୍ତିକ ମାସଟା ଛାଡ଼ିଦେବା, ଖାଇବାନି। ଆଉ ରାତିରେ ଆମେ ବାହାରି ଯାଇଥିଲୁ ମନ୍ଦିର। ରାତିରେ ମନ୍ଦିର ଫାଙ୍କା ଥିବ ଭାବିକି ଆମେ ବହୁତ ଖୁସିରେ ଯାଇଛୁ। ହଁ, ଏତେ ବେଶୀ ବି ଭିଡ଼ ନଥିଲା। ଠାକୁରଙ୍କ ପାଖରେ ଟିକେ ଠେଲା ପେଲା, ଠିକ୍ ଠାକ୍ ଦର୍ଶନ ହେଇଗଲା। ଆଉ ମନ୍ଦିର ପାଖରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ପୁରା ଟେନସନ୍ ହେଇଗଲି। ଜୋତା ଷ୍ଟାଣ୍ଡର ଟୋକନଟା ମୁଁ ହଜେଇ ଦେଇଥିଲି ସେଠି। ଜୋତା ଷ୍ଟାଣ୍ଡର ଟୋକନ ହଜେଇଲେ ଗୋଟିଏ ପ୍ରୋବ୍ଲେମ୍ ହୁଏ କି ଆପଣ ସେଠୁ ରସିଦ ନେଇକି ଯିବେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରୁ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଷ୍ଟାମ୍ପ କରିକି ଦେବେ, ତାପରେ ଯାଇକି ଆପଣଙ୍କୁ ଜୋତା ଆଉ ଫୋନ୍ ରିଟର୍ନ ମିଳିବ। ଜୋତା ହେଇଥିଲେ ଫିର୍ ବି ଚଳିଥାନ୍ତା, ଯେହେତୁ ସେଥିରେ ଫୋନ୍ଟା ଥିଲା, ମୁଁ ପୁରା ଟେନସନ୍ ହେଇଯାଇଥିଲି। ଆଉ ଫାଇନାଲି ଫୋନ୍ ଆଉ ଜୋତା ଆମକୁ ରିଟର୍ନ ମିଳିଲା। ରାତିରେ ଦୌଡ଼ି ଦୌଡ଼ି ମୁଁ ଗଲି ପୋଲିସ ଷ୍ଟେସନ, ସେଠୁ କରିକି ଆଣିଲି। ସେଇଠୁ ମୋ ମୁଣ୍ଡଟା ଟିକେ ଖରାପ ହେଇଗଲା। ସୋ ମୁଁ ଆଉ ଭିଡ଼ିଓ କରିପାରିଲିନି ମନ୍ଦିର ପାଖରେ।